ବିକାଶଠୁ ଦୂରରେ ଚନ୍ଦନ ଝରଣ ଗାଁ। ଗାଁରେ ରୁହନ୍ତି 18 ପରିବାର, କିନ୍ତୁ ସମସ୍ୟାରେ ବିଜୁଳି ଆଲୁଅ କ'ଣ ଜାଣନ୍ତିନି, ଆଉ ଝରଣା ପାଣିରେ ଶୋଷ ମେଣ୍ଟେ। ସରେନି ସମସ୍ୟା, ସରେନି ଦୁଃଖ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭାଲିଆଡାଳ ପଞ୍ଚାୟତରେ ରହିଛି ଚନ୍ଦନ ଝରଣା ଗାଁ। ଗାଁରେ ବସବାସ କରନ୍ତି ଆଦିବାସୀ ସମ୍ପ୍ରଦାୟର 18 ପରିବାର। ଜୀବନ ଜୀବିକା ପାଇଁ ଚାଷ ଏବଂ ଜଙ୍ଗଲ ଉପରେ ନିର୍ଭରଶୀଳ ସମସ୍ତ ଆଦିବାସୀ। ଆଜି ପର୍ଯ୍ୟନ୍ତ ମିଳିନାହିଁ ଜଙ୍ଗଲ ଜମି ପଟା। 100ରୁ ଅଧିକ ଲୋକେ ଅଛନ୍ତି, କିନ୍ତୁ ସାହିକୁ ରାସ୍ତା ନାହିଁ। କେବଳ ତାଙ୍କର ଭରସା ମୁଣ୍ଡପିଛା 5 କିଲୋ ଚାଉଳ। ବିଜୁଳି ଆଲୁଅ କ'ଣ ସେମାନେ ଦେଖିନାହାନ୍ତି, ଏବେ ବି ଝରଣା ପାଣି ତାଙ୍କର ଭରସା। କାହାର ଦେହ ଖରାପ ହେଲେ ଖଟିଆରେ ବୋହି ନେବାକୁ ପଡ଼େ। ବହୁତ କଷ୍ଟ ସାର୍, ଆମର ଏଠି ପାଣି ସୁବିଧା ନାହିଁ, ଗାଡ଼ି ବି ସୁବିଧା ନାହିଁ, ମେଡ଼ିକାଲ ମେଡ଼ିସିନ ଜିନିଷ ବି ଆସୁନାହିଁ, କିଛି ନାହିଁ। ସେଇ ଜିନିଷଟା ବି ବହୁତ ହଇରାଣ। ଆମେ ଯାଇକି ଜ୍ୱର ଅସୁବିଧା ହେଲେ 5 କିଲୋମିଟର ଦୂରକୁ ବୋହିକି ନେଇଯାଉଛି। ଝରଣା ପାଣି ବର୍ଷା ଦିନେ ବହୁତ ଅସୁବିଧା, ସେ ମଇଳା ପାଣି ପିଇକରି। ଏ ଆଦିବାସୀ ପରିବାର ଶିକ୍ଷା କ'ଣ ଜାଣିନାହାନ୍ତି। ଗ୍ରାମରେ ଶିକ୍ଷା ବ୍ୟବସ୍ଥା କହିଲେ କିଛି ବି ନାହିଁ। ଗ୍ରାମରୁ ଜଙ୍ଗଲ ଦେଇ 5 କିଲୋମିଟର ଯିବା ପରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ତେବେ ପାଠ ପଢ଼ିବା ପାଇଁ ଛୋଟ ଛୋଟ ପିଲାମାନେ ହଷ୍ଟେଲ କିମ୍ବା ସମ୍ପର୍କୀୟଙ୍କ ଘରେ ରହି ପାଠ ପଢ଼ନ୍ତି। ଗ୍ରାମରେ ରାତିରେ ଘରୁ ପଦାକୁ ବାହାରିବାକୁ ଭୟ କରନ୍ତି। ଦିନରେ ବି ଆଲୋକ ଭଲ ଭାବରେ ପଡ଼େ ନାହିଁ। ସେପଟେ ଗ୍ରାମରେ କେବେ ବି ପଡ଼ିନାହିଁ ପ୍ରଶାସନିକ ଅଧିକାରୀଙ୍କ ପାଦ। ଆଉ କ'ଣ କରିବା, ମୁଁ ଲୋକଙ୍କୁ ଦେଖିକି ଗାଡ଼ି ପୁରା ଖୁସି ହେଲି, କିଣିବାକୁ ମନ ହେଲା, ମୁଁ କିଣିଲି। ଆଉ ଗାଡ଼ି ବି ଭଲକି ମୁଁ ନେଇ ଆସୁ ପାରୁନି, ସେଥିପାଇଁ ଆପଣଙ୍କୁ କହୁଛି, ସରକାରଙ୍କୁ ମୁଁ କହୁଛି ଯେ ଯଥା ଶୀଘ୍ର ସେ ରାସ୍ତା ହେବ। ଯେ ବର୍ଷା ଦିନରେ ସେମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଝରଣା ପାଣି ସେମାନେ ପିଉଛନ୍ତି, ମାନେ ପାହାଡ଼ର ଝରଣା ପାଣି, ଯାହାଫଳରେ ସେମାନଙ୍କୁ ବର୍ଷା ଦିନରେ ମ୍ୟାଲେରିଆ କି ଆଜି ଆମର ହଇଜିଆ ବିଭିନ୍ନ ପ୍ରକାର ରୋଗ ସେମାନଙ୍କୁ ବ୍ୟାପୁଛି। ସେଥିପାଇଁ ମୁଁ ସରକାରଙ୍କୁ ଦାବି ରଖୁଛି ଯେ ତୁରନ୍ତ ସେ ଗ୍ରାମକୁ ଟିକେ ସବୁ ସୁବିଧା ଯୋଗାଇ ଦିଅନ୍ତୁ। ଏମାନଙ୍କ ପାଇଁ ନା ଇଲେକ୍ଟ୍ରି ଅଛି, ନା ପାଣି ଅଛି, ନା ରାସ୍ତା ଅଛି, ଏବଂ ଦେହ ଖରାପ ହେଲେ ଏମାନେ 5 କିଲୋମିଟର ଖଟିଆରେ ବୁହାଇକି ଏମାନେ ଯାଇଥାନ୍ତି। ବହୁତ ଦୁର୍ଦିନରେ ଏମାନେ ବସବାସ କରୁଛନ୍ତି, ସରକାରଙ୍କର ମୌଳିକ ସୁବିଧାରୁ ସମସ୍ତେ ବଞ୍ଚିତ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା ବିକାଶ କେବେ ଗ୍ରାମରେ ପହଞ୍ଚୁଛି। ଏ ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ନିର୍ବାଚିତ ପ୍ରତିନିଧି, ଏମାନଙ୍କ ପାଦ କେବେ ପଡ଼ୁଛି ତାହା ଦେଖିବା ବାକି ରହିଲା। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।